ମାଛ ଏଠି ରୋଷେଇ କରୁଛି। ବହୁତ ଖରା ହେଇଛି ନା, ରୋଷେଇ କରୁଛି ମିଠେଇରେ। ମାଛ ବେସର ହେଇଛି। ଏଠି ପାଖରେ ଶିଳ ପଶେଇ ଦେଇଛି, ଶିଳ ଏଠି ଜାଳ ରଖିଛି ଚୁଲି। ରୋଷେଇରେ କଲରା, ଆଳୁ, ବିଲାତି, ଛେରା ମାଛ ଚଚଡ଼ା, ଆଳୁ ବିଲାତି, ଏଠି ଉଳିଆରି ମାଛ ଚଚଡ଼ା ଲେମ୍ବୁ ଦେଇକି, ଏଠି ଢାଙ୍କି ରଖି ନାଉ ବନ୍ଧାକୋବି ଘାଣ୍ଟ, ଏଠି କଲରା, ଆଳୁ, ବିଲାତି ମାଛ ଚଚଡ଼ା ହେଇଛି। ଏଠି ହେଲା ମାଛ ଝୋଳ, ଆଳୁ ବିଲାତି ମାଛ ହେଇ ଦେଖନ୍ତୁ, ଆପଣମାନେ ଆସନ୍ତୁ ଖାଇବା ପାଇଁ। ମୋ ପୁଚକି ବାପା ଆସିଗଲେ, ଯାଇଥିଲେ କାଳିଆ କକା ସାଙ୍ଗରେ ଖାଇବା ପାଇଁ, ଖାଇଦେଇକି ଆସିଗଲେ ମୋ ପୁଚକି ବାପା। ବାବା ଟିକେ ନାଚିଦିଅ, ନାଚିଦିଅ ଟିକେ, ସୁନାଛ କହିବେ ସମସ୍ତେ, ନାଚ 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 ଟିକେ, ପୁଚକି ନାଚ, ନାଚିବନି ଟିକେ ନାଚ, ପାଣି ପିଇଦିଅ, ପାଣି ପିଇ ସାରିକି ସେ ନାଚିବ, ଆଉ ଟିକେ ପାଣି ପିଅ, ନାଚିଲ ନାଚିଲ ଦେଖି, ନାଚିଲ ନାଚିଲ, ହଁ ବାପା ନାଚିଲା, ହେଇଲା ବାବା କାଳି ଯିବ କାଢିକି ନାଚ ହେଉଛି।